ହାଏ ସାଙ୍ଗମାନେ, ମୁଁ ଫିଲିପ କୁମାର। ଆଜି ରଣପୁରର ଏକ ରାଜାଙ୍କ ଘରକୁ ଆସିଛୁ ଆମେ। ଦେଖନ୍ତୁ, ଏତେ ଜଣ ସାଙ୍ଗ ହେଇକି ଆସିଛୁ ବୁଲିବାକୁ। ତ ବହୁତ ପୁରୁଣା ଘରଟା ଦେଖୁଛନ୍ତି, ଏ ଭଙ୍ଗା ଭାଙ୍ଗି ବି ହେଇଛି। କିନ୍ତୁ ତ ବର୍ତ୍ତମାନ ଆମେ ଗେଟ୍ ପାଖରେ ଏଣ୍ଟ୍ରି କରୁଛୁ ଆଉ ସେଇଠି କିଛି ଭାଇମାନେ ଆମର ଫଟୋ ଉଠେଇବା ପାଇଁ ବ୍ୟସ୍ତ ଅଛନ୍ତି। ଏପଟେ ଜଗନ୍ନାଥ ମନ୍ଦିର ଅଛି। ଏଇ ବିଲ୍ଡିଂଟା ହବ ରାଜାଙ୍କର। ଆଉ ରଣପୁର ରାଜା ବହୁତ ଫେମସ୍ ରାଜା ଆଉ ତାଙ୍କର ଶାସନ ବହୁତ ଡେଞ୍ଜର। ତ ମୁଁ ଯାହା ଶୁଣିଛି ସେଇଠି ସେଇଟ ଏରିଆ ଲୋକମାନଙ୍କ ସହିତ ପଚାରିକି। ତ ଦେଖନ୍ତୁ, ଏଇଟା କାମ ଚାଲିଛି, ପୁନରୁଦ୍ଧାନ କାମ, କିନ୍ତୁ ସରିନାହିଁ। ଆଉ ଭିତରେ କେତେ କାମ ସରିଛି ବୋଲି ଆମେ ଶୁଣିଲୁ, କିନ୍ତୁ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ଆମେ ଆସିଛୁ ଏଇଠି ରଣପୁର ରାଜାଙ୍କ ରାଜକୋଷକୁ କିଛି ବୁଲିବା ପାଇଁ। ବହୁତ ପୁରୁଣା ହେଇଛି, ଭଙ୍ଗା ଭାଙ୍ଗି ବି ହେଇଛି ଦେଖନ୍ତୁ। ତ ଏ ରାଜାଙ୍କ ବିଷୟରେ ମୁଁ କିଛି ଶୁଣିଲି, ତ ସେ ବହୁତ ଡେଞ୍ଜରସ୍, ବଳି ବି ଦେଉଥିଲେ। ତ ଏଇ ଜାଗା ତାଙ୍କ ରାଜକୋଷ ବା ରାଜାଙ୍କର ପ୍ରଜାମାନେ ବି ରହୁଥିଲେ, ନିଜେ ବି ସେଇଠି ରହୁଥିଲେ ଏ ଘର। ତ ଏ ଘର ମୁଁ ଭିତରକୁ ଯିବି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ରାଜା କୋଉଠି ବଳି ଦେଉଥିଲେ। ତ ଏଇ ଜାଗା ଭିତରରେ ସେ ଗେଟ୍ ଦେଇଛି। ଆମେ ତ ବାହାରେ ଅଛୁ ବର୍ତ୍ତମାନ, ବାଉଣ୍ଡ୍ରି ଭିତରେ କିନ୍ତୁ ଘରଠୁ ବାହାରେ। ଯେଉଁ ଜାଗାରେ ରାଜା ରହୁଥିଲେ, ସେଇଠୁକୁ ଆମେ ଯାଇପାରିନୁ। ତ ତାଙ୍କ ପରିବାର ଲୋକ ନାହାନ୍ତି ବର୍ତ୍ତମାନ, ସେ କଟକରେ ରହୁଛନ୍ତି ବୋଲି ଆମେ ଶୁଣିଲୁ। ତ ଆସିକି କେତେ ଦିନ ରହିକି ଯାଉଛନ୍ତି। ତ ଏ ଘରରେ ସବୁ ଭଙ୍ଗା ଭଙ୍ଗି ହେଇଛି, ବହୁତ ବର୍ଷର ଘର ଏଇଟା। ତ ଯେତିକି ପାଖାପାଖି ଘର ଅଛି, ସବୁ ରାଜାଙ୍କର ଘର। ତ ଏଇଟେ ଦେଖନ୍ତୁ, ଏଇଟେ ଆମେ ଗୋଟେ ବାହାରେ ଗୋଟେ ଛିଡ଼ା ହେଇଛୁ। ତ ଏପଟେ ଏଣ୍ଟ୍ରି ଗେଟ୍ ଏଇଟା, ଏଇଟେ ଭିତରକୁ ଯିବେ। ତ ମୁଁ ବାରମ୍ବାର ଏ ଘରଟା ଦେଖାଉଛି, କ'ଣ କି ଡିଜାଇନରେ ତିଆରି ହେଇଛି ରାଜାଙ୍କର ଶାସନରେ। ତ ରାଜା ଲୋକମାନଙ୍କୁ, ପ୍ରଜାମାନଙ୍କ ଦ୍ୱାରା ଘର ତିଆରି କରୁଥିଲେ ବିନା ପଇସାରେ। ତ ଏମିତି ଶୁଣିଛି ମୁଁ, ତ ସେଇଟା ସେଦୂର ଠିକ୍ ଭୁଲ ମୁଁ ଜାଣିନି। କିନ୍ତୁ ରାଜାଙ୍କର ଘର ଦେଖିବାକୁ ବହୁତ ସୁନ୍ଦର ହେଇଛି। ଯଦି ଏ ଘରଟା ହବ, ତାହେଲେ ବହୁତ ସୁନ୍ଦର ଦେଖାଯିବ। ତ ଏଇଠି ଗୋଟେ ଦେଖନ୍ତୁ, ପୀଠ ହେଇଛି, ତ ରାଜାଙ୍କ ଅମଳରେ ହେଇଛି। ଏଇଠି ଗୋଟେ ପୂଜା ହବ ବର୍ଷକୁ ଥରେ। ତ ସେଇଠି ଆମେ ପଚାରିଲୁ, ତ ବହୁତ ଲୋକ ସେଇଠି ଗହଳି ହେଲେ। ତ ଆମେ ବର୍ତ୍ତମାନ ଯାଉଛୁ ରାଜା କୋଉଠି ବଳି ଦେଉଥିଲେ ସେଇ ଜାଗାକୁ। ତ ତା ପଛପଟେ ଯାଉଛୁ। ଯେତିକି ବିଲ୍ଡିଂ ଘର ଦେଖାଯାଉଛି, ସବୁ ରାଜାଙ୍କର। ସେଇଟା ଏଇଟା ରାଜା ରାଜା ଏରିଆ। ତ ପଛପଟେ ଦେଖନ୍ତୁ, ପୁରା ଭଙ୍ଗା ଭାଙ୍ଗି ହେଇଛି। ଯୋଉ ପାଚେରୀ ବି ବହୁତ ମୋଟାରେ ଥିଲା, କିନ୍ତୁ ଭଙ୍ଗା ହେଇଛି। ତ ମୁଁ ଦେଖାଉଛି, ଏ ଦେଖନ୍ତୁ, ସେଥିରେ ଭିତରେ ଯୋଉ ଗୋଟେ ଲମ୍ବା ପାହାଡ଼ ଭଳିଆ ଗୋଟେ ଅଛି, ଆଉ ଏଇ ବିଷୟରେ ଝୁମ୍ କରି ଦେଖେଇଲି ମୁଁ। ଏଇଠି ରାଜା ବଳି ଦଉଥିଲେ। ଯିଏ ପ୍ରଜାମାନେ ଭୁଲ କାମ କରୁଥିଲେ, ତା ଆଗରେ ତାର ଭୁଲ ବୋଲି ପ୍ରମାଣ ପାଉଥିଲେ ସେମାନେ, ସେଇଠି ତାଙ୍କୁ ସେ ବଳି ଦେଉଥିଲେ, ଡାଇରେକ୍ଟ ବଳି ଦଣ୍ଡ। ତ ସବୁ ଭଙ୍ଗା ଭଙ୍ଗି ହେଇଛି। ଏ ବିଷୟ ଦେଖନ୍ତୁ, ସବୁ ଗଛ ପତ୍ର ହେଇକି ବହୁତ ବର୍ଷ ହେଇଯାଇଛି ଏଇଟା। ତ ଏଇଟା ପୁନରୁଦ୍ଧାର କାମ ତ ଚାଲିଛି, କିନ୍ତୁ ସରିନାହିଁ। ତ ଯେତିକି ଆମେ ଧୀରେ ଶୁଣିବାକୁ ପାଇଲୁ, ରାଜା ବହୁତ ଡେଞ୍ଜର ଥିଲେ। ସେ ରାଜାଙ୍କର ଘର ଦେଖିବାକୁ ବି ମନା ଥିଲା। ତ ବର୍ତ୍ତମାନ ପହଞ୍ଚିଲୁ ଆମେ କୁହ, ରାଜାଙ୍କର ଯୋଉଟା କୁହ କରାହେଇଥିଲା, ସେ କୁହ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କୁହଟା କେତେ ଡିଜାଇନ, କେମିତି ସିଷ୍ଟମରେ ବନା ହେଇଛି। କେବଳ ପଥରରେ, ଏବେ ଇଟା ନାହିଁ, ଇଟା ଭଳିଆ ସାଇଜ କରି କଟିଂ କରି ପଥରରେ ବନା ହେଇଛି। ପାହୁଚ ବି କରାହେଇଛି ଉପର ସିଢ଼ି ତଳକୁ ଯିବା ପାଇଁ। ଦେଖନ୍ତୁ, ତ ରାଜାଙ୍କ ଅମଳରେ ଏମିତି ସିଷ୍ଟମରେ ସବୁ କୁହ ବା ଏମିତି ସିଷ୍ଟମରେ ସବୁ ବିଷୟ କରାହେଉଥିଲା। ମୁଁ ସେଇ ବିଷୟ ପ୍ରଥମତଃ ରାଜାଙ୍କର ଘରକୁ ଗଲି। ତ ଫାର୍ଷ୍ଟ ଟାଇମ୍ ଏଇଟା ମୋର ରାଜାଙ୍କର ଯାହା ବି କୋଉଠି ରାଜାଙ୍କ କୋଉଠି ବି ଯାଇନି, କିନ୍ତୁ ରଣପୁର ମୁଁ ରାଜାଙ୍କର ଘରକୁ ଯାଇଛି। ଏପଟେ ଦେଖନ୍ତୁ, ପାଚେରୀ ପୁରା ଭଙ୍ଗା ହେଇଛି। ତ ଏବେ ବର୍ତ୍ତମାନ ସୁଦ୍ଧା ଆମେ ଶୁଣିବାକୁ ପାଇଲୁ, ବର୍ତ୍ତମାନ ତାଙ୍କ ପରିବାରର, ତାଙ୍କ ବଂଶ ଲୋକ ଅଛନ୍ତି, ସେମାନେ ଆସିକି ଭିତରେ ସଜା ସଜି କାମ ଚାଲିଛି। ତ କେତେ ଦିନ ପରେ ଏଇଟା ଖୋଲା ହବ। ତ ଏପଟେ ବି ଲକ୍ ପଡ଼ିଛି ଦେଖନ୍ତୁ। ଏ ସାଇଡରେ ଗୋଟେ ମନ୍ଦିର ତିଆରି ହେଇଛି। ତ କେବେ ବି ଆପଣମାନେ ଯିବେ ରଣପୁର, ରାଜାଙ୍କ ଘରେ ନିହାତି ବୁଲିବେ। ଏଇଠି ବି ଘର, ଏଇଟା ପ୍ରଜାମାନଙ୍କ ରହିବା ଘର, ତ ରାଜକୋଷ ବୋଲି ଏଇଟା କୁହାଯାଏ। ତ ଦେଖନ୍ତୁ, ମୁଁ ବାରମ୍ବାର ଦେଖାଉଛି, ଏଇଟା ବଳି ଦେବା ଜାଗା। ତ ସେଇ ଜାଗାରେ ବଳି ଦିଆ ହେଉଥିଲା। ତ ଲମ୍ବା ପାଚେରୀ ଭଳିଆ ସିଷ୍ଟମ କରାହେଇଛି, ପୁରା ପାହାଡ଼ ଭଳିଆ। ତ ଏଇଠି ମାଉସୀ କହୁଥିଲେ, ଏଇ ଜାଗାକୁ ଦେଖିବାକୁ ବି ମନା ଥିଲା ଆଉ ଲୋକ ବି ଡରୁଥିଲେ, କିନ୍ତୁ ତାଙ୍କେ ଲାଜରେ ପଳେଇଛନ୍ତି। ତ ଏମିତି ଥିଲା ରାଜାଙ୍କର ଘର। ତ ବର୍ତ୍ତମାନ ମୁଁ ଯାଉଛି ଏ ଘର, ମୁଁ ଆପଣ ପ୍ରଥମେ କହୁଥିଲି ସେ ଘର ଭିତରକୁ ଯିବି କହିକି। ତ ଆମେ ତିନି ଚାରି ଜଣ ହେଇକି ଯାଉଛୁ, କାରଣ ସେଇଠି ପୁରା ଡେଞ୍ଜରସ୍ ଲାଗୁଛି ଟିକେ ଭିତରକୁ ଯିବାକୁ। ଦିନ ବେଳେ ବି ସେଇଠି ଟିକେ ଭୟ ଲାଗିଲା ଭଳି ଅଛି ଘରଟା, ଆଉ ଭଙ୍ଗା ଭଙ୍ଗି ହେଇକି ପୁରା ଅଛି। କିନ୍ତୁ ଭିତରେ ଯୋଉ ଡିଜାଇନ ଆପଣମାନଙ୍କୁ ଦେଖେଇବି ମୁଁ, ତ ଭିତରେ ଭିତରେ କେତେଟା ରୁମ୍ ହେଇଥିବ, ବକରା କେତେଟା ଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଘରଟା ବହୁତ ବର୍ଷ ପୁରୁଣା ହେଇଛି, କିନ୍ତୁ ଗଛ ବି ଏତେ ବଡ଼ ବଡ଼ ହେଇଛି। ତଥାପି ମୁଁ ଦେଖେଇବି ଆପଣମାନଙ୍କୁ ନା, ରାଜା ଅମଳ ମାନେ ରାଜା ମାନେ ତ କ'ଣ ପାଇଁ ଏମିତି ତିଆରି କରୁଥିଲେ, ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ତ ଏତେ ମୋର ଆଇଡ଼ିଆ ନାହିଁ, କିନ୍ତୁ ଦେଖନ୍ତୁ ଏଇଠି ଘରେ ଭିତରେ କେତେଟା ବକରା ଅଛି ଆଉ କେମିତି କେମିତି ବକରା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ, ଯୋଉ ରାଜାମାନେ ଏତେ ଛୋଟ ଛୋଟ ଘର, ଛୋଟ ଛୋଟ ବକରା କାହିଁକି ବନାଉଥିଲେ। ତ ମୋର ଆଇଡ଼ିଆ ନାହିଁ, କିନ୍ତୁ ମୁଁ ଯାଇକି ବୁଲିଛି। ଏଟା ଭଙ୍ଗା ଭାଙ୍ଗି ହେଇଛି ଘରଟା, କେତେବେଳେ ଭାଙ୍ଗିବ ସେଇଟା ବି ଗ୍ୟାରେଣ୍ଟି ନାହିଁ, ସେମିତି ହେଇଛି। ତ ଆମେ ଡରି ଡରି ଯାଇଥିଲୁ ଭିତରକୁ। ତ ଭିତରେ ବି ଦିନ ବେଳେ ପୁରା ଭୟାନକ ଲାଗୁଛି ଘରଟା, ପୁରା ଅଲଗା ଟାଇପ୍ ଲାଗୁଛି ଦେଖିବାକୁ। ତ ସେମିତି ଅଛି। ତ ବର୍ତ୍ତମାନ ଆମେ ବାହାରିଲୁ ବାହାର ପଟଠୁ, ଆମେ କିଛି ଭିଡ଼ିଓ ବନାଉଛୁ, ଫଟୋ ସୁଟ୍ କରୁଛନ୍ତି ଭାଇମାନେ। ତ ଏ ପିଲର ଯେତିକି ହେଇଛି ସବୁ ପଥରରେ, ତ ପଥର ଏମିତି ସିଷ୍ଟମ ତାର କଟିଂ ହେଇଛି, ପୁରା ଫିନିସିଂ ହେଇକି ଗୋଲ ଗୋଲ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ଦେଖନ୍ତୁ, ଏପଟେ ଭଙ୍ଗା ଭଙ୍ଗି ହେଇଛି। ଦେଖନ୍ତୁ, ଏ ପିଲରଟା ଏଇଟା କେବଳ ପଥର, କେତେ ଫିନିସିଂରେ ପଥରକୁ ଯୋଡ଼ା ହେଇଛି ଦେଖୁଛନ୍ତି। ତ ଏମିତି ଥିଲା ରାଜା ଅମଳରେ, ରାଜାଙ୍କର ଶାସନରେ। ତ ଘରଟା ଦେଖୁଛନ୍ତି, ମୁଁ ପଛପଟେ ଦେଖାଉଛି, ଏଇଟା ପଛପଟେ ଏରିଆଟା। ତ ଏମିତି ଡିଜାଇନ ହେଇଛି ଘର। ତ ଏଇଟା କଲରିଂ ଯଦି ହବ, ଆହୁରି କିଛି ସଜା ହବ, ତ ବହୁତ ସୁନ୍ଦର ଲାଗିବ ଘରଟି। ବଦନୀ